ଖାଉଛି ସେ କାଚ ଟୁଣ ଗୋଟେଇକି ଆଜ୍ଞା କେତେବେଳେ ଅଧ କିଲୋ ଚାଉଳ କି କିଲୋ ଚାଉଳ ପକାଇ ଦେଉଛି ଖାଉଛି ଆଉ ସାଇ ପଡ଼ିଶା ଏମିତି ପଖାଳ ଭାତ ଏମିତି ଦେଉଛନ୍ତି ଖାଇବାକୁ ମେଡ଼ିସିନ ନାହିଁ ତାଙ୍କ ପାଇଁ ଗ୍ରୋସରି ଜିନିଷ ଆଉ ଅଲଗା ଅଲଗା ଯେଉଁ ଖାଇବା ଆଉ ଯାହା ଶୁଖିଲା ଖାଦ୍ୟ ସବୁ ନାଇଁ ତାଙ୍କର ମୁଖ୍ୟ ହେଲା ତାଙ୍କର ସବୁ ଡକୁମେଣ୍ଟ ତାଙ୍କର ସବୁ କିଛି ନାହିଁ ଏବେ ତାର ଏବେ ଚାଲିଛୁ ପାଞ୍ଚ ସାତ ଦିନ ଭିତରେ ଡକୁମେଣ୍ଟ ଯେମିତି ହେଲେ ତାର ଆଉ ଥରେ ନୂଆ ଡକୁମେଣ୍ଟ କରିକିରି ଆମ ବିଏମ୍ସି ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ଅଛି ତାର ସାଇକେଲ ଆଉ ଭର୍ତ୍ତା ସେ ପାଇଁ ଆମେ ଯେତେ ଶୀଘ୍ର ଚାହୁଁଛୁ ଡକୁମେଣ୍ଟଟା ବାହାର କଲା ପରେ ତାଙ୍କୁ ଭର୍ତ୍ତା ଫର୍ତ୍ତା ଯାହା ତାର ଅଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାକୁ ସାହାଯ୍ୟ କରୁ କ'ଣ କି ସେ କଣ୍ଟ୍ରୋଲ ଉଠାଉଥିଲେ ଆଉ ତାଙ୍କ ଘର ଯେହେତୁ ଭଲ ନାହିଁ ସେ ଘରେ ପାଣି ପଶିକି ସେ ଫନିରେ ସେ ସବୁ ଜିନିଷ ହଜିଯାଇଛି ବାସନ୍ତୀ ପାତ୍ର ଭଡ଼ା ନୁହଁ ନିଜର ନିଜ ଘର ସେମିତି ଗୋଟା ଗୋଟି କରିକି କାଚ ଟୁଣ ଗୋଟା ଗୋଟି କରିକି ଚଳୁଛି ସେ ତ ପାରାଲିସ ହେଇକି ପଡ଼ିଛନ୍ତି କ'ଣ କରିବା ଆଉ କେହି ନାହାନ୍ତି ଦିଅର ସେ ଜରି କାଗଜ ଗୋଟେଇକିରି ଚଳୁଛି ଆଜ୍ଞା ବହୁତ ଦିନ ହେଲା ଖାଉଛି ସେ କାଚ ଟୁଣ ଗୋଟେଇକି ଆଜ୍ଞା କେତେବେଳେ ଅଧ କିଲୋ ଚାଉଳ କି କିଲୋ ଚାଉଳ ପକାଇ ଦେଉଛି ଖାଉଛି ଆଉ ସାଇ ପଡ଼ିଶା ଏମିତି ପଖାଳ ଭାତ ଏମିତି ଦେଉଛନ୍ତି ଖାଇବାକୁ ମେଡ଼ିସିନ ଆଧାର କାର୍ଡ଼ ଥିଲା କାହାକୁ ଦେଇଦେଇଛି ମୋର ମନେ ପଡ଼ୁନି କିଛି ବି ନାହିଁ ଥିଲା ଆଗରେ ଥିଲା କାହାକୁ ଦେଇଦେଇଛି ମୋ ମନେ ପଡ଼ୁନି ସେମିତି ଗୋଟା ଗୋଟେ କରି ଚଳୁଛି ଆଜ୍ଞା ସେମିତି ଆଉ କ'ଣ ସିଏ ଭଲ ହେଇପାରିବେ ମେଡ଼ିକାଲ ତ ସବୁଆଡ଼େ ମେଡ଼ିକାଲ ନେଇକରି ଯାଇଥିଲି ଟିବି ହେଇଥିଲା ଟିବିରୁ ବର୍ତ୍ତମାନ ପଡ଼ିଲା ତମେ ଆପଣ ଚାହୁଁଛନ୍ତି ହେଲେ ଯାହା କିଛି ମୋତେ ସହଯୋଗ କର ଜୟ ଜଗନ୍ନାଥ ମୁଁ ସିଦ୍ଧାନ୍ତ ନାୟକ ଲଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ମୁଁ ଗୋଟେ ସଦସ୍ୟ ମୁଁ ଆମ ଅଫିସରେ ମୁଁ ଜବ୍ କରୁଥିଲି ଜଣେ ଆମ ଦିଦି ହେବେ ଆଉ ଆମର ଏଇ ଅର୍ଗାନାଇଜେସନ୍ ଦେଖିକି ସେ ଦିଦିକି ଜାଣିଲେ ତଳେ ସିଏ କହିଲେ ଆଉ ଆମ ଘର ପାଖରେ ଜଣେ ଏମିତି ଅସହାୟ ଗୋଟେ ଅଛନ୍ତି ଆଉ ଟିକେ ତମ ତରଫରୁ କିଛି ସାହାଯ୍ୟ କର ସେଥିପାଇଁ ସେ ଦିଦିଙ୍କ କଥା ଶୁଣି ମୁଁ ଆସିଥିଲି ତା'ପରେ ଦେଖିଲି ତାଙ୍କର ଘରଦ୍ୱାର ଏଇଭଳିଆ ଏମିତି ଅଭାବରେ ଏମିତି ଅଛନ୍ତି ତା'ପରେ ଆମ ଅର୍ଗାନାଇଜେସନ୍କୁ ଜଣାଇଥିଲି ଆଉ ତା'ପରେ ଆସିଲୁ ତାଙ୍କ ପାଇଁ ଗ୍ରୋସରି ଜିନିଷ ଆଉ ଅଲଗା ଅଲଗା ଯେଉଁ ଖାଇବା ଆଉ ଯାହା ଶୁଖିଲା ଖାଦ୍ୟ ସବୁ ଯାହା ବେଲେ ମାସେ ପରେ ହେଇଯିବ ଆଉ ତା'ପରେ ଆମେ ନେକ୍ସଟ ସୁବିଧା କରିକି ଆଉ ଥରେ ପ୍ରତି ମାସ ଆଣିକି ଦେବୁ ଆଉ ନାଇଁ ତାଙ୍କର ମୁଖ୍ୟ ହେଲା ତାଙ୍କର ସବୁ ଡକୁମେଣ୍ଟ ତାଙ୍କର ସବୁ କିଛି ନାହିଁ ଏବେ ଡକୁମେଣ୍ଟ ନାହିଁ ଆମେ ସାଇ ଲେଡ଼ିଜ୍ ମହିଳା ସମିତି ନାନୀମାନେ କଥା ହେଇଛୁ ତା'ର ମାନେ ଡକୁମେଣ୍ଟ ମୁଁ ବହୁତ ଥର କହିଲି ଡକୁମେଣ୍ଟ ନାହିଁ ଆମ ବିଧାୟକ ବି ଆସିଥିଲେ ତାଙ୍କୁ ବହୁତ ସାହାଯ୍ୟ କରିଯାଇଥିଲେ ଆଉ ତା'ର ଏବେ ଚାଲିଛୁ ପାଞ୍ଚ ସାତ ଦିନ ଭିତରେ ଡକୁମେଣ୍ଟ ଯେମିତି ହେଲେ ତା'ର ଆଉ ଥରେ ନୂଆ ଡକୁମେଣ୍ଟ କରିକିରି ଆମ ବିଏମ୍ସି ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ଅଛି ତା'ର ସାଇକେଲ ଆଉ ଭର୍ତ୍ତା ସେ ପାଇଁ ଆମେ ଯେତେ ଶୀଘ୍ର ଚାହୁଁଛୁ ଡକୁମେଣ୍ଟ ବାହାର କଲା ପରେ ତାଙ୍କୁ ଭର୍ତ୍ତା ଫର୍ତ୍ତା ଯାହା ତା'ର ଅଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାକୁ ସାହାଯ୍ୟ କରୁ ଏଇଟା ତ ଏବେ ଆମେ ବହୁତ ମାସେ ଦୁଇ ମାସ ତଳେ ତାଙ୍କ ଡକୁମେଣ୍ଟ ପାଇଁ ବି ମୋତେ ସେ କହିଥିଲେ ଡକୁମେଣ୍ଟ ନହେଲେ ଆମେ କିଛି ପ୍ରୁଫ୍ ନହେଲେ ଆମେ କିଛି କରିବୁ ତ କିଛି ଡକୁମେଣ୍ଟ ନାହିଁ ଗୋଟେ ଗୋଟେ ଆଧାର କାର୍ଡ଼ ଭୋଟ୍ ପଡ଼ୁଛ କିଛି ଗୋଟେ ତାଙ୍କ ଡକୁମେଣ୍ଟ ହଜେ ନାହାନ୍ତି ଏବେ କ'ଣ ରେସନ୍ କାର୍ଡ଼ ପାଉଥିଲେ ସେ ରେସନ୍ କାର୍ଡ଼ ଡକୁମେଣ୍ଟ କାଢ଼ିକିରି ଆମେ ତାକୁ ବାହାର କରିକି କାଢ଼ିବୁ ଆଉ ମୋ ନାଁ ମମତା ଦଳେଇ ତ ମୁଁ ପଥରବନ୍ଧରେ ରହୁଛି ଆଉ ପଥରବନ୍ଧରେ ଆମର ଯେଉଁ ଇଏ ହେଉଛନ୍ତି ବିଶ୍ୱନାଥ ପାତ୍ର ଆଉ ତାଙ୍କୁ ତାଙ୍କର ଆଧାର ରେସନ୍ ସବୁ ଅଛି ମାନେ କରାହେଇଛି ଆଉ ବିଧାୟକଙ୍କ ତରଫରୁ ବି ତାଙ୍କୁ ସାଇକେଲ ମିଳିଛି ଆଉ ତାଙ୍କର କଥା ହେଉଛି କ'ଣ କି ସେ କଣ୍ଟ୍ରୋଲ ଉଠାଉଥିଲେ ଆଉ ତାଙ୍କ ଘର ଯେହେତୁ ଭଲ ନାହିଁ ସେ ଘରେ ପାଣି ପଶିକି ସେ ଫନିରେ ସେ ସବୁ ଜିନିଷ ହଜିଯାଇଛି ତେଣୁ ଆମେ ବର୍ତ୍ତମାନ ଯେତେ ଯେହେତୁ ହଜିଯାଇଛି ସେ ଜିନିଷଟା ଆମେ ଟିକେ ବାହାର କରିବାକୁ ଆମକୁ ତକଲିଫ ହେଉଛି ଆଉ ସେଥିପାଇଁ ତାଙ୍କୁ ଭତ୍ତା ଏପର୍ଯ୍ୟନ୍ତ ତାଙ୍କର ଯେହେତୁ ଡକୁମେଣ୍ଟସ୍ କିଛି ନାହିଁ ତାଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇପାରୁନି
तेणु आम डिलर सहित कथा होम भोला बाबू जी आम कॉर्पोरेटर अच्छा आहत कथा लेडी आम मास मेम्बर मैंने कथु भोला बाबू को लेकिन डिलर पाखर नंबर बाहर कर सब सुविधा सुजोग पुणी जोगे देवाई आम चेस्टा करी कार्ड केमती बाहर नंबर आधार कार्ड केमती बाहर से आम जा डिलर पाखर आणबू आउ तांकु विधायक आमर सुशांत भाई भी तांकु डाकी आनी देखेली भी किसी अर्थ साहय से करते जो आपण मैंने भाई मान को बहुत बहुत धन्यवाद जी कि आजिका दुनिया भी एमती माने मानव सेवापाई जी आग आगे आसुच्च आ बहुत परिमाण भी साहय सहयोग कर बहुत बहुत धन्यवाद।